କନ୍ଧମାଳର ଦେବୀ ମା ବରାଳ ଦେବୀ। ଲୋକଙ୍କ କହିବା କଥା ମା ବରାଳ ଦେବୀ ଡାକିଲେ ଓ କରେ, ଚଳନ୍ତି ପ୍ରତିମା। ରାତିରେ ମା ବରାଳ ଦେବୀ ବୁଲେ, କିଛି ଲୋକ ଶୁଣିଛନ୍ତି ମାର ପାଉଁଜି ଶବ୍ଦ। ମା କଥା କୁହା ଦେବୀ, ଭକ୍ତ ମା ବରାଳ ଦେବୀଙ୍କ ମନ୍ଦିରକୁ ଆସିଲେ ଖାଲି ହାତରେ ଫେରି ଯାଆନ୍ତି ନାହିଁ। ଭକ୍ତ ଦୂରେ ଥାଇ ଡାକିଲେ ମା ବରାଳ ଦେବୀ ମନସ୍କାମନା ପୂରଣ କରିଥାଏ। ମାଆଙ୍କ ସିନ୍ଦୁରରେ ଥାଏ ଚମତ୍କାର, ଭକ୍ତ ମୁଣ୍ଡରେ ସିନ୍ଦୁର ଟିକିଏ ଲଗାଇଦେଲେ ସବୁ ଚିନ୍ତା ଦୂର ହୋଇଯାଏ। ମାଆଙ୍କୁ ପ୍ରିୟ ନାଲି ମନ୍ଦାର ମାଳ, ମନ୍ଦାର ମାଳ ମାଆଙ୍କୁ ଅର୍ପଣ କରିଲେ ଅଭୟ ବର ପ୍ରଦାନ କରିଥାଏ। ମାଆଙ୍କ ପାଖରେ ଶରଣ ପଶିଲେ ମାଆ କୋଳେଇ ନିଅନ୍ତି, ମାଆ କନ୍ଧମାଳର ଇଷ୍ଟ ଦେବୀ। ମାଆ ବରାଳ ଦେବୀଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ଗହଳି ଲାଗି ରହିଥାଏ। ମାଆ ବରାଳ ଦେବୀଙ୍କ ବାହନ ସିଂହ, ମାଆ ବରାଳ ଦେବୀଙ୍କ ମନ୍ଦିର ଇତିହାସ କହେ 600 ବର୍ଷ ପୂର୍ବେ ମାଆ ବରାଳ ଦେବୀ ବାଲିଗୁଡ଼ାର ମହାସିଂଘୀଠାରେ ଥିଲେ, ତାହା ବଡ଼ ଖେମୁଣ୍ଡି ରାଜାଙ୍କ ଅଧୀନରେ ଥିଲା। ବର୍ତ୍ତମାନର ଫୁଲବାଣୀ ବୌଦ୍ଧ ଅଞ୍ଚଳ ଖିଞ୍ଜିଳି ମଣ୍ଡଳ ନାମରେ ଥିଲା। ଭଞ୍ଜଦେବ ବଂଶ ରାଜାମାନେ ବୌଦ୍ଧଗଡ଼ରେ ରହି ଶାସନ କରୁଥିଲେ। ସେତେବେଳେ ଖେମୁଣ୍ଡି ରାଜା ବୌଦ୍ଧ ରାଜାମାନଙ୍କଠୁ ଶକ୍ତିଶାଳୀ ଥିଲେ। ରାଜା ବର୍ଣ୍ଣମାଳୀ ଭଞ୍ଜଦେବଙ୍କ ବିଶ୍ୱାସ ଥିଲା ଖେମୁଣ୍ଡି ରାଜା ମା ବରାଳ ଦେବୀଙ୍କ ବଳରେ ବଳିଆନ ହୋଇଛନ୍ତି। ତାପରେ ବାଲିଗୁଡ଼ାର ମହାସିଂଘୀ ଯାଇ ଦେବୀଙ୍କୁ ପୂଜାରେ ସନ୍ତୁଷ୍ଟ କରି ବୌଦ୍ଧ ନେଇଯିବା ପାଇଁ ରାଜି କରାଇଥିଲେ। ଏହି କଥା ଖେମୁଣ୍ଡି ରାଜା ଜାଣିପାରିଥିଲେ। ମହାସିଂଘୀ ଆସି ବର୍ଣ୍ଣମାଳୀ ଭଞ୍ଜଦେବଙ୍କ ସହିତ ଭୟଙ୍କର ଯୁଦ୍ଧ କରିଥିଲେ, ସେଥିରେ ଖେମୁଣ୍ଡି ରାଜା ଯୁଦ୍ଧରେ ପରାସ୍ତ ହୋଇ ଚାଲିଯାଇଥିଲେ। ବୌଦ୍ଧ ରାଜା ବିଜୟ ହୋଇଥିଲେ। ବୌଦ୍ଧ ରାଜା ମା ବରାଳ ଦେବୀଙ୍କୁ ନେଇଯାଉଥିବା ବେଳେ ରାତିରେ ପ୍ରିୟାଗଡ଼ଠାରେ ରହିଯାଇଥିଲେ। ସେହି ଦିନଠାରୁ ମା ବରାଳ ଦେବୀ ପୂଜା ପାଇ ଆସୁଛନ୍ତି। ଦର୍ଶକ ବନ୍ଧୁ, ଇଏ ହେଉଛି କନ୍ଧମାଳ ଜିଲ୍ଲାର ମା ବରାଳ ଦେବୀଙ୍କ ମନ୍ଦିର ରହସ୍ୟ। ଦର୍ଶକ ବନ୍ଧୁ, ଆମ ଜୀବନରେ ଥରୁଟିଏ ଏହି କନ୍ଧମାଳ ଆସି ମା ବରାଳ ଦେବୀଙ୍କୁ ଦର୍ଶନ କରିବା ନିହାତି ଆବଶ୍ୟକ। ଦର୍ଶକ ବନ୍ଧୁ, ତଳେ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ମା ବରାଳ ଦେବୀ।